କାନ୍ଥ ସାରା ଆକର୍ଷଣୀୟ ରଙ୍ଗୀନ ଚିତ୍ର, ଲେଖାଯାଇଛି ଏ ବି ସି ଡି। ଆକାଶ ପରି ଛାତ ସାରା ଫୁଟିଛି ଝିକିମିକି ତାରା, ଆଉ ତଳେ ପଡ଼ିଛି ପରିଷ୍କାର ପରିଚ୍ଛନ୍ନ ମ୍ୟାଟ୍। ଛୋଟ ଛୁଆଙ୍କ ପାଇଁ ପଡ଼ିଛି ଧାଡ଼ିକି ଧାଡ଼ି ଡେସ୍କ, ଯେଉଁଥିରେ ଚିତ୍ରିତ ନାନା ପ୍ରକାରର ଛବି। ପୁଣି କାନ୍ଥରେ ଝୁଲୁଛି ଏଲ୍ଇଡି ଟିଭି, ଲେଖା ହୋଇଛି ସଚେତନତାର ବାର୍ତ୍ତା, ଚିତ୍ରିତ ହୋଇଛି ପଶୁପକ୍ଷୀଙ୍କ ଛବି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ବୋଧହୁଏ ଆମେ କୌଣସି ହାଇଫାଇ ଘରୋଇ ପ୍ଲେ ସ୍କୁଲ ଭିତରକୁ ପଶି ଆସିଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ହେଉଛି ଏକ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ର। ସାଧାରଣତଃ ଅଙ୍ଗନବାଡ଼ି କଥା ପଡ଼ିଲେ ଆମକୁ ଦିଶେ ଏକ ଖଣ୍ଡିଆ ପଲସ୍ତରା ବିହୀନ ରଙ୍ଗଛଡ଼ା ଘର। ଏ ଅଙ୍ଗନବାଡ଼ି ହେଉଛି ଗୋଟେ ମଡ଼େଲ ଅଙ୍ଗନବାଡ଼ି କେନ୍ଦ୍ର। ଆମର ନୂଆ ଅରୁଣିମା ଅନୁସାରେ, ସରକାରଙ୍କର ଗାଇଡ଼ଲାଇନ୍ ନିର୍ଦ୍ଦେଶ କ୍ରମେ ଯେଉଁ ମାସରେ ଯେଉଁ ଥିମ୍ ଅନୁସାରେ, ଆମର ସେଇ ଥିମ୍ ଅନୁସାରେ ଆମେ ପାଠ ପଢ଼ାଉଛୁ। ତା ସହିତ ଆମର ଟିଭି ମାଧ୍ୟମରେ ବିଭିନ୍ନ ପ୍ରକାର ନାଚ ଗୀତ, ଖେଳ, ପିଲାମାନଙ୍କର କୌତୁହଳପୂର୍ଣ୍ଣ ପ୍ରଶ୍ନ ପଚାରିକି ସେମାନଙ୍କୁ ଖେଳ ମାଧ୍ୟମରେ, ଗୀତ ମାଧ୍ୟମରେ ପାଠ ପଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଟୁଙ୍ଗା ପଞ୍ଚାୟତର ଏଣ୍ଡୋଳ ହରିଜନ ସାହିରେ ଥିବା ଏ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନରୁ ସେ ଭାବନା ଦୂରେଇ ଯିବ। ଏହା ମଧ୍ୟ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ଏତେ ଆକର୍ଷଣୀୟ ଓ ବ୍ୟବସ୍ଥିତ ଯେ ଆପଣ ନିଜ ପିଲାକୁ ଏଠାକୁ ଛାଡ଼ିବାକୁ ଇଚ୍ଛା କରିବେ। ଖେଳ ହେଉଛି, ଡ୍ୟାନ୍ସ ହେଉଛି, ପୁଚି ହେଉଛି, ଠିଆପୁଚି ହେଉଛି, ବସାପୁଚି ହେଉଛି, ଆଉ ଖେଳ ହେଉଛି, ବ୍ୟାଡ଼ମିଣ୍ଟନ ଖେଳ ହେଉଛି, ଡ୍ୟାନ୍ସ ହେଉଛି, ଟିଭି ପଢ଼ା, ପଢ଼ାପଢ଼ି ଭଲ ହେଉଛି, ଆଉ ଦିଦି ପଢ଼ଉଛନ୍ତି ଭଲ, ଆଉ ଟିଭିରେ କାର୍ଟୁନ୍ ବି ଅଛି, ଦେଖିହେବ। ଆମର ସବୁଆଡ଼େ ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ପ୍ରକାର ପିଲାମାନେ ଶିକ୍ଷଣୀୟ ଜିନିଷ କାନ୍ଥ ବାଡ଼ ମାନଙ୍କରେ ଯେଉଁ ଚିତ୍ର ବିଚିତ୍ର ହେଇଛି, ପିଲାମାନେ ଅତି ସହଜରେ ସେମାନେ ଜାଣିପାରିବେ କି ଆମେ ଏଇ ମାଧ୍ୟମରେ ପାଠଟା ପଢ଼ିପାରିବୁ। ଖାଇବାକୁ ଆମେ ସକାଳେ ଜଳଖିଆ ସ୍ନାକ୍ଟା ଦେଉ, ଆଉ ଯେଉଁ ଗାଧୁଆ ବେଳେ ଯେଉଁ ମଧ୍ୟାହ୍ନ ଭୋଜନରେ ଆମର ସୋମବାର ଭାତ ଡାଲମା, ତା ବାଦେ ଆଉ ସବୁଦିନ ଆମର ଅଣ୍ଡା ଭାତ। ପ୍ରତି ପିଲାଙ୍କ ପାଇଁ ଗୋଟେ ଗୋଟେ ଚେୟାର ଟେବୁଲ ରହିଛି। ସେମାନେ ସୁରୁଖୁରୁରେ ଆସି ଶୃଙ୍ଖଳା ସହିତ ବସି କ୍ଲାସ୍ କରିକି ସେମାନେ ଖାଇ ପିଇ ଠିକ୍ରେ ଯାଉଛନ୍ତି। ଆଉ ବି ସବୁ ପ୍ରକାର ସୁବିଧା ଏଠି, ପିଇବା ପାଣିର ସୁବିଧା ଅଛି, କରେଣ୍ଟର ସୁବିଧା ଅଛି, ଆଉ ପିଲାମାନଙ୍କର ଯେଉଁ ଶୌଚାଳୟ ଯିବାକୁ, ଝାଡ଼ା ପରିସ୍ରା ସେ ସୁବିଧା ବି ଅଛି। କୌଣସି ଅସୁବିଧା ନାହିଁ। ଏ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତିଦିନ 42 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥାନ୍ତି। ବ୍ଲକ ପ୍ରଶାସନର ସହଯୋଗରେ ପଞ୍ଚାୟତ ପକ୍ଷରୁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନ ପାଣ୍ଠିକୁ ବିନିଯୋଗ କରାଯାଇ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଦୃଶ୍ୟ କରାଯାଇପାରିଛି। କେନ୍ଦ୍ରକୁ ସଜାଯିବା ସହିତ ପିଲାମାନେ ବସି ପାଠ ପଢ଼ିବାକୁ ପ୍ଲାଷ୍ଟିକ୍ ଚେୟାର ଏବଂ ଟେବୁଲ କ୍ରୟ କରାଯାଇଛି, ଏଲ୍ଇଡି ଟିଭି ଲଗାଯାଇଛି। ଏଥିସହିତ ପିଲାମାନଙ୍କୁ ଉନ୍ନତ ମାନର ଖାଦ୍ୟ ମଧ୍ୟ ଦିଆଯାଉଛି। ଏସବୁ କିଛି ହୋଇପାରିଛି ଅଙ୍ଗନବାଡ଼ି ଦିଦିଙ୍କ ନିଷ୍ଠା ଯୋଗୁଁ। ମୋର କହିବା କଥା ହେଉଛି, ଆଗରୁ ଆମର ଅଙ୍ଗନବାଡ଼ି କେନ୍ଦ୍ର ନଥିଲା, ପିଲାମାନେ ପଢ଼ିବାଟା ବହୁତ ଅସୁବିଧା ହେଉଥିଲା। ଛୋଟ ଛୋଟ ପିଲା, ସ୍କୁଲରେ କ୍ଲାସ୍ ହେଉଥିଲା, ସକାଳ ହେଉଥିଲା 10ଟାରେ, ଯେତେବେଳେ ତାଙ୍କର କ୍ଲାସ୍ ଆରମ୍ଭ ହେଉଥିଲା ସେ 1ରୁ 7 ପର୍ଯ୍ୟନ୍ତ, ସେତେବେଳେ ପିଲାଙ୍କର ଛୁଟି ହେଉଥିଲା। ଏବେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆମର ଏଣ୍ଡୋଳର ଗୋଟେ ହରିଜନ ସାହି ଆଉ ଏଣ୍ଡୋଳର ଗୋଟେ, 2ଟା ଅଙ୍ଗନବାଡ଼ି କେନ୍ଦ୍ର ହେଇଛି। ଏ ଅଙ୍ଗନବାଡ଼ି କେନ୍ଦ୍ର ବହୁତ ସୁନ୍ଦର ହେଇଛି। ଏଥିରେ ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ ଟିଭିରେ କାର୍ଟୁନ୍ ଦେଖୁଛନ୍ତି ପିଲାମାନେ, ଖେଳ ଜିନିଷ ଅଛି, ପାଠ ବି ପଢ଼ୁଛନ୍ତି, ଆକ୍ୱାଗାର୍ଡ଼ ଲାଗିଛି, ଆପଣଙ୍କର ଗ୍ୟାସ୍ ବି ଅଛି, ଏଠି ରୋଷେଇବାସର ସୁବିଧା ବି ପିଲାଙ୍କୁ ଦିଆଯାଉଛି। ଏଠି ବହୁତ ରକମ ସୁବିଧା ହେଇଛି। ବହୁତ ଅସୁବିଧାରେ ଥିଲା, ଯେଉଁଥିରେ କି ପିଲାମାନେ ଠିକ୍ ଭାବରେ ପଢ଼ି ପାରୁନଥିଲେ। ଆମେ ଆମର ଉଦ୍ୟମରେ ଦୁଇଟି ଅଙ୍ଗନବାଡ଼ି ପ୍ରସ୍ତୁତ କରିଛୁ, ଗୋଟେ ଏଣ୍ଡୋଳ ଗ୍ରାମରେ ଆଉ ଗୋଟେ ଏଣ୍ଡୋଳର ହରିଜନ ସାହିରେ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ପିଲାମାନେ ଉତ୍ସୁକ ହୋଇକି ପାଠ ପଢ଼ିବା ପାଇଁ ଆସୁଛନ୍ତି। କାରଣ ସେଥିରେ ପିଲାମାନଙ୍କ ଖେଳିବା ଜିନିଷପତ୍ର ରହିଛି, ଆକ୍ୱାଗାର୍ଡ଼ ଲାଗିଛି, ଇନଭର୍ଟର ଲାଗିଛି, ଏବଂ ସେଥିରେ ଅନ୍ୟ ଘର ଗୁଡ଼ିକର ସବୁ ପ୍ରିଣ୍ଟେଡ଼ ହେଇଛି, ଯେଉଁଥିରେ ପିଲାମାନେ ପଢ଼ିପାରିବେ, ଆଉ ସେଥିପାଇଁ ସେମାନେ ଇଚ୍ଛୁକ କରିକି ପଢ଼ିବା ପାଇଁ ଖୁସିରେ ଆସୁଛନ୍ତି। ଆଉ ଏ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଆଦର୍ଶ କେନ୍ଦ୍ର ଭାବରେ ସମଗ୍ର ଜିଲ୍ଲା କାହିଁକି ସମଗ୍ର ଓଡ଼ିଶାରେ ଚର୍ଚ୍ଚାକୁ ଆସିବା ସ୍ୱାଭାବିକ। ଅନ୍ୟ ଗାଁର ଲୋକମାନେ ମଧ୍ୟ ଏହାକୁ ଟିକିଏ ଦେଖନ୍ତୁ। ଏହି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 9ଟି ବ୍ଲକରେ ଏବେ ବି ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ସେସବୁ କେନ୍ଦ୍ରକୁ ଯଦି ଏହି କେନ୍ଦ୍ର ପରି ଆକର୍ଷଣୀୟ କରାଯାଇପାରନ୍ତା, ତେବେ ପିଲାଙ୍କର ଉପସ୍ଥାନ ନିଶ୍ଚୟ ବଢ଼ିପାରନ୍ତା। ଦର୍ଶକ ବନ୍ଧୁ, ଘରୋଇ ସ୍କୁଲଠାରୁ ସରକାରୀ ସ୍କୁଲଗୁଡ଼ିକ ସବୁ କ୍ଷେତ୍ରରେ ପଛରେ ବୋଲି କୁହାଯାଉଛି। ସରକାରୀ ସ୍କୁଲ କଥା ପଡ଼ିଲେ ଆମେ ନାକ ଟେକନ୍ତି, କୁହନ୍ତି ସରକାରୀ ସଂସ୍ଥାର ବିକାଶ ସମ୍ଭବ ନୁହେଁ। ଏହା ଯଦି ସତ, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଅଙ୍ଗନବାଡ଼ି କେନ୍ଦ୍ର କେମିତି ଏତେ ଆକର୍ଷଣୀୟ ହୋଇପାରିଲା? ଏହାର ଅର୍ଥ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ମନୋବୃତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଆପଣଙ୍କ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଏମିତି ଆକର୍ଷଣୀୟ କରନ୍ତୁ। ଗାଁ ରାଜନୀତି ଦ୍ୱାରା ପିଲା ତିଆରି ଏ କାରଖାନାଗୁଡ଼ିକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ, କାରଣ ଏଗୁଡ଼ିକରେ ଆମ ପିଲାଙ୍କ ଭବିଷ୍ୟତ ତିଆରି ହେଉଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।